ଆପଣ କୁଆଡ଼େ ଯାଇଛନ୍ତି ଯଦି ଧର ଆଜି ବାଟ ଭୁଲ ହେଇଗଲା କି ବାଟ ଜାଣିପାରିଲେନି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆପଣ ତ ଜାଣିଥିବେ, ତ ମୋବାଇଲଟା ତ କମ୍ପାସ୍ କେମିତି ଡାଉନଲୋଡ଼୍ କରିବି ମୋ ବିଷୟରେ କିଛି ଅଧିକା କହିବା ପାଇଁ ଚାହୁଁନି। ଯଦି ମୋବାଇଲରେ କମ୍ପାସ୍ କେମିତି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେମିତି ଏଇଟା ସବୁ କାମ କରୁଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଦେଖିନିଅନ୍ତୁ, ମୁଁ ଆପ୍ଲିକେସନଟି ଓପନ୍ କରିଦେଉଛି। ଆପ୍ଲିକେସନ ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି, ଡେସ୍କ୍ରିପ୍ସନ୍ ଲିଙ୍କ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ପ୍ଲେ ଷ୍ଟୋର୍କୁ ନେଇଯିବ, ପ୍ଲେ ଷ୍ଟୋର୍ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ କମ୍ପାସ୍ଟି, ଦେଖନ୍ତୁ କି କେଉଁ ଟାଇପ୍ର ମୋର କାମ କରୁଛି, ନର୍ଥ ମୁଁ ଯେଉଁଆଡ଼େ ରଖୁଛି ଦେଖନ୍ତୁ ପର୍ଟିକୁଲାରି କାମ କରୁଛି କମ୍ପାସ୍ଟି। ବାଁ ପଟ ଉପରେ ଦେଖନ୍ତୁ ଗୋଟେ ଗୋଲ୍ ଅଛି ଆଉ ଦୁଇଟା ଲାଇନ୍ ଅଛି, ସେ ଲାଇନ୍ ଉପରେ ଦେଖନ୍ତୁ ଗୋଟେ ବଲ୍ଟିଏ ଅଛି, ସେ ବଲ୍ର ମାନେ ହେଉଛି ଦେଖିବେ ଯେତେବେଳେ ଯେକୌଣସି କାମ ହଉ ଲେବୁଲ୍ ଦେଖାଯାଏ, ଗୋଟେ ଘର କାମ ହେଲେ ଲେବୁଲ୍ ଗୋଟେ ଦେଖାଯାଏ କି ଯେକୌଣସି କାମ ପାଇଁ ଲେବୁଲ୍ ଗୋଟେ ଦେଖାଯାଏ। ଦେଖନ୍ତୁ ଏଇଟା ଲେବୁଲ୍ରେ ମୋର ଏଇ ଯେଉଁ ମଝିରେ ଦେଖନ୍ତୁ ସେ ଯେଉଁ ନେଳିଟି ସରି ଧଳାର ଯେଉଁ ବଲ୍ଟି ଦେଖନ୍ତୁ ସେଣ୍ଟର ଆସି ରହିଲେ ଜାଣିବେ ଯେ ପୁରା 00 ଏଇଟା ହେଲା। ଏଇଭଳି ଆପଣ ଆର ୟୁଜ୍ କରିପାରିବେ। ଏଇ ସେଟିଂକୁ ଗଲା ପରେ ଦେଖନ୍ତୁ ସିଲେକ୍ଟ କମ୍ପାକ୍ଟ ସ୍କ୍ରିନ୍ରେ ଆପଣ ଏଠି ଗୋଲ୍ଡେନ୍ ବ୍ଲାକ୍ ସବୁ କରିପାରିବେ। ଏଠି ଏଠି GPS ବି ଆ ସହିତ କନେକ୍ଟ କରିପାରିବେ, ମ୍ୟାଗ୍ନେଟିକ୍ ଫିଲ୍ଡ ବି ଆଧାରେ କନେକ୍ଟ କରିପାରିବେ, ଅଟୋମେଟିକ୍ ତ କନେକ୍ଟ ସେ ହେଇକି ଅଛି। ଦେଖନ୍ତୁ ଆର ଲୁକ୍ କେମିତି ଚେଞ୍ଜ ହେଇଯାଇଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ବି ସେତେ ଆପଣଙ୍କୁ ଭଲ ଲାଗିବ କାହାକୁ ଭଲ ଲାଗିବ ମୁଁ ଜାଣିନି, ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଆଉ ସେୟାର୍ ବି କରିବେ।